ପିଲାମାନେ ଆଜି ଆମେ ଜାଣିବା କ'ଣ ପଦାର୍ଥକୁ ସମ୍ବଳରେ ପରିଣତ କରେ। ଦେଖ, ପାଣି, ବିଦ୍ୟୁତ୍ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗାଇଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଆମର ପ୍ରଶ୍ନ ଥିଲା, କ'ଣ ପଦାର୍ଥକୁ ସମ୍ବଳରେ ପରିଣତ କରେ? ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ପ୍ରଶ୍ନଟି ହେଲା, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଅଂଶୁ ଜାଣିବାକୁ ଚାହିଁଲା। ମା କହିଲେ, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ମା କହିଲେ, ତ ଆମର ପ୍ରଶ୍ନ ଥିଲା, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଯେତେବେଳେ ତା'ର ମୂଲ୍ୟ ଥାଏ। ମୂଲ୍ୟ କେମିତି ଜଣାପଡ଼ିବ? ତା'ର କିଛି ଉପଯୋଗିତା ଥିବ।